ମହାସାଗରରେ ପଇଁତରା ମାରୁଛି ଚୀନ ଗୁଇନ୍ଦା ଜାହାଜ। ଭାରତ ମିସାଇଲ ଉପରେ ଡ୍ରାଗନର ନଜର। ଭାରତର ରଣନୀତି ଉପରେ ଚୀନର କଡ଼ା ନଜର। ଭାରତର ସେନା ଆଉ ତାଙ୍କର ରଣନୀତି ଉପରେ ସବୁବେଳେ ନଜର ରଖିବା ସହ ତଥ୍ୟ ସଂଗ୍ରହ କରିବାରେ ବ୍ୟସ୍ତ ଡ୍ରାଗନ। ଆସନ୍ତା 15-16 ତାରିଖରେ ଭାରତ ଅଗ୍ନି 5 ମିସାଇଲ ପରୀକ୍ଷଣ କରିବାକୁ ଯାଉଛି। ଏହାର ଅନୁଧ୍ୟାନ ଏବଂ ଲୁଚି କରି ତଥ୍ୟ ସଂଗ୍ରହ କରୁଛି ଚୀନ। ଏହା ପୂର୍ବରୁ ଭାରତ ମହାସାଗରରେ ପୁଣି ଚୀନ ତାର ଗୁଇନ୍ଦା ଜାହାଜ G1 Wang 5 ମୁତୟନ କରିଛି। ଏହାକୁ ମିଶାଇ ଚୀନ ତୃତୀୟ ଥର ପାଇଁ ଭାରତ ମହାସାଗରରେ ଜାହାଜ ମୁତୟନ କରିଛି। ତେବେ ଜାହାଜ U1 Wang 5 ବିଶେଷତ୍ୱ ଏହା ଯେ ଏଥିରେ ବିଭିନ୍ନ ପ୍ରକାର ଟ୍ରାକିଂ ଏବଂ ସର୍ଭେଲାନ୍ସ ଉପକରଣ ରହିଛି। ଭାରତ ବଙ୍ଗୋପସାଗରରେ ଦୀର୍ଘ ରେଞ୍ଜର ବାଲାଷ୍ଟିକ୍ ମିସାଇଲ ଅଗ୍ନି 5 ପରୀକ୍ଷଣ କରିବାକୁ ଯାଉଥିବା ବେଳେ ଭାରତ ମହାସାଗରରେ ଚୀନର ଏହି ଜାହାଜ ପଇଁତରା ମାରୁଛି। ତେବେ ଏହି ଗୁଇନ୍ଦା ଜାହାଜର ଗତିବିଧି ଉପରେ ଭାରତୀୟ ନୌସେନା କଡ଼ା ନଜର ରଖିଛି। ଗତ ସୋମବାର ଦିନ ଚୀନର ଏହି ଜାହାଜ ଇଣ୍ଡୋନେସିଆର ଜାଭା ଦ୍ୱୀପ ନିକଟରେ ଘୁରି ବୁଲୁଥିଲା। ଏହା ପୂର୍ବରୁ ଗତ ଅଗଷ୍ଟ ଏବଂ ନଭେମ୍ବରରେ ଚୀନ ଏହାର ସ୍ପାଇସିପ୍ ମଧ୍ୟ ପଠାଇଥିଲା। ଗୋଟିଏ ଅର୍ଥରେ କହିବାକୁ ଗଲେ ଭାରତର ମିସାଇଲ ପରୀକ୍ଷଣରେ ଚୀନ ବ୍ୟସ୍ତ ଆଉ ବିବ୍ରତ ହୋଇପଡ଼ିଛି, ଯେଉଁଥିପାଇଁ ଚୀନ ଗୁଇନ୍ଦା ଜାହାଜ ମାଧ୍ୟମରେ କ୍ଷେପଣାସ୍ତ୍ରର କ୍ଷମତା ରେଞ୍ଜ ଉପରେ ତଥ୍ୟ ସଂଗ୍ରହ କରିବା ପାଇଁ ଉଦ୍ୟମ କରୁଛି। ତେବେ ମିସାଇଲ ପରୀକ୍ଷଣ ପୂର୍ବରୁ ନଭେମ୍ବର 30 ଭାରତ ନୋଟିସ୍ ଟୁ ଏୟାରମ୍ୟାନ୍ ଜାରି କରିଥିଲା। ଏହି ନୋଟିସ୍ ଅନୁସାରେ ବଙ୍ଗୋପସାଗର ଉପକୂଳରୁ 5,400 କିମି ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ କରାଯାଇଥିଲା। ତେବେ ଏନ୍ଓଟିଏମ୍ ଜାରି କରିବାର ମାତ୍ର 5 ଦିନ ପରେ ଚୀନ ଗୁଇନ୍ଦା ଜାହାଜ ଭାରତ ମହାସାଗରରେ ନଜର ଆସିଛି, ଯାହାକୁ ନେଇ ଏବେ ସଜାଗ ଅଛନ୍ତି ଭାରତୀୟ ନୌସେନା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।